ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ଅପଡେଟ୍। ଚତୁର୍ଥ କିସ୍ତି ପାଇବା ପୂର୍ବରୁ ଆପଣଙ୍କୁ କରିବାକୁ ପଡ଼ିବ ଏହିସବୁ କଥାର ଯାଞ୍ଚ। ତ କ'ଣ ସେଇ କଥା, ଆସନ୍ତୁ ଜାଣିବା କ'ଣ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ହିତାଧିକାରୀଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ବଡ଼ ପରାମର୍ଶ। ଜାନୁଆରୀ 29 ଆଉ 30 ତାରିଖରେ ବ୍ୟାଙ୍କକୁ ଯାଆନ୍ତୁ। 2 ଦିନ ବ୍ୟାଙ୍କଗୁଡ଼ିକ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବେ ସୁଭଦ୍ରା ହିତାଧିକାରୀଙ୍କୁ। ଯେଉଁମାନଙ୍କୁ କଲ୍ ଆସିଛି କିମ୍ବା ମେସେଜ ଆସିଛି, ସେମାନେ ନିଶ୍ଚିନ୍ତ ବ୍ୟାଙ୍କକୁ ଯାଆନ୍ତୁ। ଘଟ ଚମଟ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଆବେଦନକାରୀଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ। ବ୍ୟାଙ୍କମାନଙ୍କରେ ବ୍ୟାନର ଲାଗିଥିବ ଆଉ ସେଠି ପହଞ୍ଚିବେ। ବ୍ୟାଙ୍କ ପହଞ୍ଚି ଘଟ ଚମଟ ଅଡୁଆ ଦୂର କଲେ ସମସ୍ତେ ଟଙ୍କା ପାଇବେ। ବର୍ତ୍ତମାନ ସୁଦ୍ଧା 1,07,23,249 ସୁଭଦ୍ରା ପାଇଁ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 80,29,741 ଜଣଙ୍କୁ ସୁଭଦ୍ରା ସହାୟତା ରାଶି ପ୍ରଦାନ କରାଯାଇଛି। ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କର ବ୍ୟାଙ୍କରେ ଥିବା ପ୍ରୋବ୍ଲେମ ପାଇଁ ସୁଭଦ୍ରା ଟଙ୍କା ଆସି ଫେରିଯାଇଛି। ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟ କିସ୍ତି ଆସିବା ପୂର୍ବରୁ ବ୍ୟାଙ୍କକୁ ସଠିକ ଭାବରେ ଯାଞ୍ଚ କରିବାକୁ ପଡ଼ିବ। 3,31,188 ଜଣ ଏନ୍ପିସିଆଇ ଫେଲ୍ ହୋଇଛି। ଚତୁର୍ଥ ପର୍ଯ୍ୟାୟ ପୂର୍ବରୁ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ଶେଷ ସୁଯୋଗ। ଏହାକୁ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାଲି ବ୍ୟାଙ୍କମାନଙ୍କ ସହିତ କଥା ହୋଇଛନ୍ତି ସଚିବ। 29 ଆଉ 30 ତାରିଖରେ ବ୍ୟାଙ୍କ କର୍ତ୍ତୃପକ୍ଷ ଏନ୍ପିସିଆଇ ଫେଲ୍ ହୋଇଥିବା ହିତାଧିକାରୀଙ୍କ ପାଇଁ ରହିବ ସ୍ୱତନ୍ତ୍ର ବ୍ୟବସ୍ଥା। ବ୍ୟାଙ୍କକୁ ଯାଇ ଏନ୍ପିସିଆଇ ଆକ୍ଟିଭେଟ୍ କରିବେ ହିତାଧିକାରୀ। ଏନ୍ପିସିଆଇ କ୍ଲିୟର ହେବା ପରେ ଚତୁର୍ଥ ପର୍ଯ୍ୟାୟରେ ସମସ୍ତ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରାର ପ୍ରଥମ କିସ୍ତି।